ଆଜି ହବନି ଆଜି ଜୋର ଜବରଦସ୍ତି ମୁଁ ତମକୁ ରେଟ୍ କରିବି ମୁଁ ଜାଣିଛି ଏବେ ମଦନ ଏଠି କ'ଣ ଚାଲିଛି ଭାଇ କ'ଣ ଶୁଣ କରିବେ ପେଟ ତାଙ୍କଠୁ ପୋଷିବା ପାଇଁ ସାହସ ନଥିଲା ଏସବୁ ଶେଷର ଅଇଁଠା ପତ୍ର ଯାକି ପେଟ ପୋଷୁଥିଲୁ ତ ଦୁଃଖ ସହିବ ପାରି ମୁଁ ତ ଜାଣି ମୋ ଗାଡ଼ିରେ ଡ୍ରାଇଭର ରଖିଲି କେମିତି ସାହସ କଲୁ କେମିତି ତ ସାହସ ହେଲେ ମୋ ଭଉଣୀ ଉପରକୁ ପାପ ନଜର ପକେଇବାକୁ ମୁଁ ସତୀଶ ମାରାଣ୍ଡି IIC ମାରିଦେବି ସବୁ ମାରିଦିଅ ଭାଇ ଏଇଟାକୁ ଜମା ଛାଡ଼ୁନି ଏଇଟା ବେଇମାନ ଏଇଟା କୁକୁର ଜମା ଛାଡ଼ନ୍ତୁନି ଭାଇ ନା ଏଇଟାକୁ ଛାଡ଼ିଦେଲେ ଏଇଟା ମୋ ରାସ୍ତାରେ କଣଟା ହେଇଛି ହବ ମାରିଦେବି ସବୁ କ'ଣ ଭୁଲେଇ ଯିବେ ତୁ କ'ଣ ଜୀବନ ଛଡ଼େଇଲୁ আরে মতে নেই রে তার ধরে গুলি রয়েছে ছুটি যাও ভাই এ মত মত বলে আজ তো খাবি এ মত